କଲେଜ ହଷ୍ଟେଲରେ କେହି ସାଙ୍ଗ ଯଦି ମତେ କେବେ ପଚାରି ଦିଏ, ବସ୍ ଷ୍ଟାଣ୍ଡରୁ ତମ ଗାଁ କେତେ ବାଟ, ମୁଁ କହିଦିଏ ଗୋଟେ ଆଇସ୍କ୍ରିମର ବାଟ। ଗୋଟେ ଆଇସ୍କ୍ରିମର ବାଟ? ହଁ, ଗାଁ ପାଖ ବସ୍ ଷ୍ଟାଣ୍ଡରେ ମୁଁ ଯେତେବେଳେ ବସ୍ରୁ ଓହ୍ଲାଏ, ସେ ଆଇସ୍କ୍ରିମ ବାଲାକୁ ଖୋଜେ, ଆଉ ସେ ବି ମତେ ଦେଖି ତା ଘଣ୍ଟିଟି ଜୋରରେ ବଜାଏ। ମୁଁ 1 ଟଙ୍କା ଦେଇ କିଣିଦିଏ ସେ ନଡ଼ିଆ ଆଉ କଦଳୀ ମିଶା ଆଇସ୍କ୍ରିମଟି। ଆଇସ୍କ୍ରିମଟି ଖାଇ ଖାଇ ମୋ ଗାଁ ଆଡ଼କୁ ଚାଲିବାକୁ ଆରମ୍ଭ କରେ। ସେ ଆଇସ୍କ୍ରିମ ସରିବା ସହିତ ମୁଁ ମୋ ଗାଁରେ ପହଞ୍ଚି ଯାଇଥାଏ। ଆଜି ପ୍ରାୟ 10 ବର୍ଷ ପରେ ଗାଁ ବସ୍ଷ୍ଟାଣ୍ଡରେ ଓହ୍ଲେଇ ସେ ଆଇସ୍କ୍ରିମ ବାଲାକୁ ଖୋଜିଲି, ବହୁତ ଖୋଜିଲି, କିନ୍ତୁ ପାଇଲିନି। ସେ ଠିଆ ହେଉଥିବା ଜାଗାରେ ଆଜି ଦୋକାନ ମାଳମାଳ। ସେମିତି ଗୋଟେ ଦୋକାନରୁ 30 ଟଙ୍କା ଦେଇ ଗୋଟେ କୋନ୍ ଆଇସ୍କ୍ରିମ ଆଣିଲି। ତାକୁ ଖାଇ ଖାଇ ଗାଁ ଦିଗରେ ଚାଲିବାକୁ ଲାଗିଲି। କିଛି ବାଟ ଗଲା ପରେ ଆଇସ୍କ୍ରିମଟା ସରିଯାଇଥିଲା, କିନ୍ତୁ ମୋ ଗାଁ ଆହୁରି ଅନେକ ବାଟ ଥିଲା।